ଆଜ୍ଞା, ସମ୍ପର୍କର ମୂଲ୍ୟ ଟଙ୍କା ପଇସା ସମ୍ମୁଖରେ ମୂଲ୍ୟହୀନ ହୋଇପଡ଼ୁଛି ଦିନକୁ ଦିନ। ପିଲାବେଳେ ଜନ୍ମଦିନରେ ଯେତେବେଳେ ବନ୍ଧୁବାନ୍ଧବ ଆମ ଘରକୁ ଆସୁଥିଲେ, ଫେରିବା ବେଳେ ଯଦି ହାତରେ କିଛି ପଇସା ଧରେଇ ଦେଉଥିଲେ, ତେବେ ଘର ଲୋକ କହୁଥିଲେ, ନାହିଁ ମ ତାକୁ ଚକୋଲେଟ୍ କି ପେନ୍ଟିଏ ଉପହାର ଦିଅ, ସେ ସବୁଦିନ ମନେ ରଖିବ। କିନ୍ତୁ ବର୍ତ୍ତମାନ ଯୁଗ ଓଲଟି ଯାଇଛି। ଏବେ ଯଦି ଆମେ କାହା ଜନ୍ମଦିନ ଭୋଜି ଭାତରେ ଯାଉଛେ, ଯେତେ ବି ଭଲ ଗିଫ୍ଟ ଉପହାର ତାଙ୍କୁ ନେଇକି ଦିଅ, କିନ୍ତୁ ଡାଏରୀରେ ମେନସନ୍ ହେଇ ରହୁଛି କିଏ କେତେ କ୍ୟାସ୍ ଦେଇଛି। ସମ୍ପର୍କ ବଞ୍ଚି ରୁହେ ଦୁହେଁଙ୍କ ଭିତରେ ଥିବା ସ୍ନେହ, ବିଶ୍ୱାସ ଏବଂ ସମୟ ଦେବାରୁ। ସମୟ ଅଭାବରୁ କଲ୍ କରିକି ଭଲ ମନ୍ଦ ବୁଝିପାରୁନି, ଆଉ ସମୟ ବାହାର କରିକି କଲ୍ କରି ଭଲ ମନ୍ଦ ବୁଝିବା ମଧ୍ୟରେ ପାର୍ଥକ୍ୟ ବୋଧେ ବୁଝିବାର ଯଥେଷ୍ଟ ବୟସ ଆମମାନଙ୍କର ପହଞ୍ଚି ସାରିଲେଣି ଆମେମାନେ ବୋଧେ, ଆଉ ଏ ଭିତରେ ପାର୍ଥକ୍ୟ ବି ବୁଝି ସାରିଲେଣି। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।